नमस्कार वेलकम बैक टू बैक्टू क्लास ट्वेंटी ट्वेंटी भिड में आम मड्यूल टेन रेल्फ एसेसमेंटर क्वेश्चन आन्सर देखा आपड़ जदि मड्यूल टेन रोट्स एजाए बनना मुक्रिपन लिंक देदेवी आपेस्क्रिपन चेक कर सीडियोटू देखिपारे तार पी डीएफ टेलीग्राम चेल रु पाई पापारे आप फास्ट टाइम चैनल विजिट कर तेज चेल्टी को सब्सक्राइब करनी भिडटी को लाइक करूँ चलु भिडोटी स्टार्ट ପ୍ରଥମେ ଆମେ ସେଟ୍ ୱାନ୍ କରିବା ଚାଲନ୍ତୁ ଷ୍ଟାର୍ଟ କରିବା ସେଟ୍ ୱାନ୍ ସେଟ୍ ୱାନର ପ୍ରଥମ ପ୍ରଶ୍ନ ଅଛି ସାଧାରଣତଃ ପଞ୍ଚାୟତରାଜରେ କେତୋଟି ସ୍ତର ଅଛି ଅପସନ୍ ଅଛି ଗୋଟିଏ ଦୁଇଟି ତିନୋଟି ଚାରୋଟି ଏଠାରେ ଆପଣଙ୍କର ସଠିକ୍ ଆନ୍ସର ହେଉଛି ତିନୋଟି ତାପରେ ଚାଲନ୍ତୁ ନେକ୍ସଟ କ୍ୱଶ୍ଚନ ଦେଖିବାକୁ କୋଶ୍ଚନ ନମ୍ବର ଟୁ ଅଛି ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି ଓ ସରକାର ଚଳାନ୍ତି ଅପସନ୍ ନମ୍ବର ଏ ଅଛି ପ୍ରଧାନମନ୍ତ୍ରୀ ଅପସନ୍ ନମ୍ବର ବି ଅଛି ରାଜା କିମ୍ବା ରାଣୀ ଅପସନ୍ ନମ୍ବର ସି ଅଛି ରାଷ୍ଟ୍ରପତି ଅପସନ୍ ନମ୍ବର ଡି ଅଛି ମୁଖ୍ୟମନ୍ତ୍ରୀ ଏହାର ସଠିକ୍ ଆନ୍ସର ହେଉଛି ରାଜା କିମ୍ବା ରାଣୀ କ୍ୱସନ୍ ନମ୍ବର ଥ୍ରୀ ଯିବା କ୍ୱେସ୍ଚନ ନମ୍ବର ଥ୍ରୀ ଅଛି ସାମାଜିକ ବିଜ୍ଞାନ ବା ସାମାଜିକ ଅଧ୍ୟୟନ ବା ଏକ ବିଦ୍ୟାଳୟରେ ମକ୍ ପାର୍ଲାମେଣ୍ଟ କରିବାର ମୁଖ୍ୟ କାରଣ କ'ଣ ଅପସନ୍ ନମ୍ବର ଏ ଅଛି ରାଜନୈତିକ ବିଜ୍ଞାନ ଧାରଣାକୁ ଜାଣିବା ଅପସନ୍ ନମ୍ବର ବି ଅଛି ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ କରିବ ଅପସନ୍ ନମ୍ବର ଥ୍ରୀ ସି ଅଛି ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କ ଆଚରଣକୁ ଆକଳନ କରିବା ଅପସନ୍ ନମ୍ବର ଡି ଅଛି ବିଦ୍ୟାଳୟ ପାଇଁ ପାଠି ପାଣ୍ଠି ସଂଗ୍ରହ କରିବା ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନହିତ ବିକାଶ କରିବ କୋଶ୍ଚନ ନମ୍ବର ଫୋର୍ ଅଛି ସାମାଜିକ ବିଜ୍ଞାନର ଶିକ୍ଷଣ ଓ ଶିକ୍ଷାଦାନ ଦ୍ୱାରା ସାମାଜିକ କ'ଣ ହୋଇଥାଏ ଚାଲନ୍ତୁ ଦେଖିବା ଅପସନ୍ ନମ୍ବର ଏ ଅଛି ସାମାଜିକ ମୂଲ୍ୟବୋଧ ଯଥା ସ୍ୱାଧୀନତା ବିଶ୍ୱାସ ଓ ବିଭିନ୍ନତା ପ୍ରତି ସମ୍ମାନ ଅପସନ୍ ନମ୍ବର ବି ଅଛି ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକୁ ଶିଖିବା ଓ ଅନୁସରଣ କରିବାର କ୍ଷମତା ଶିକ୍ଷାର୍ଥୀ ଏକ ଉଚ୍ଚସ୍ତରରେ ଏହି ବିଷୟଗୁଡ଼ିକୁ ଅଧ୍ୟୟନ କରିବ ଅପସନ୍ ନମ୍ବର ଚାରି ଅଛି ବା ଡି ଅଛି ସାମାଜିକ ଓ ରାଜନୈତିକ ପ୍ରସଙ୍ଗରେ ସରକାରଙ୍କ ଦୃଷ୍ଟିକୋଣ ବିଷୟରେ ଜାଣିବ ଏଠାରେ ସଠିକ୍ ଆନ୍ସର ହେଉଛି ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକୁ ଶିଖିବା ଓ ଅନୁସରଣ କରିବାର କ୍ଷମତା ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର ତା'ପରେ କୋଶ୍ଚନ ନମ୍ବର ଫାଇଭ୍ ଅଛି ଶିକ୍ଷାର୍ଥୀଙ୍କୁ ରୋଜଗାରରେ ସମସ୍ତଙ୍କୁ ସମାନ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାରେ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ ହେବ ଅପସନ୍ ନମ୍ବର ଏ ଅଛି ବକ୍ତୃତା ପଦ୍ଧତି ଅପସନ୍ ନମ୍ବର ବି ପ୍ରକଳ୍ପ କାର୍ଯ୍ୟ ଅପସନ୍ ନମ୍ବର ସି ନ୍ୟସ୍ତକାର୍ଯ୍ୟ ଅପସନ୍ ନମ୍ବର ଡି କେବଳ ପାଠ୍ୟପୁସ୍ତକ ପଠନ এঠাই সঠিক আনচৰ হ'ল অপশ্যন নম্বৰ বি প্ৰকল্প কাৰ্য তাৰপৰা কোৱেশন নম্বৰ চিক্স কু যা কোৱেশচন নম্বৰ চিক্স অঁ বিভিন্ন জীৱিকা বিষয়ে শিক্ষাদান দাবাই নিম্ন মধ্যু কেও শিক্ষাদান পদ্ধতি অধিক ফলপ্ৰদ হ'ব অপচন নম্বৰ এ বক্তৃতা পদ্ধতি বিতৰ্ক কৰা অপশ্যন নম্বৰ চি চিত্ৰ আঁকিবা বা লেখিবা আলোচনা কৰিব অপশন নম্বৰ ডি পাঠ্যপুস্তক উচ্চস্তৰৰে পঠন এঠাই সঠিক আনচৰ হ'ব অপশন নম্বৰ চি ଚିତ୍ର ଆଙ୍କିବା ବା ଲେଖିବା ଏବଂ ଆଲୋଚନା କରିବା ତା'ପରେ ଯିବା କୋଶ୍ଚନ ନମ୍ବର ସେଭେନ୍ କୋଶ୍ଚନ ନମ୍ବର ସେଭେନ୍ ଅଛି ସାହିତ୍ୟିକ ଆଧାର ଗୁଡ଼ିକ ଅପସନ୍ ନମ୍ବର ଏ କୋଠାଘର ଗର୍ତ୍ତଘର ମୁଦ୍ରା ଅପସନ୍ ନମ୍ବର ବି ଗ୍ଲୋଭ୍ ମାନଚିତ୍ର ପଶୁମାନଙ୍କର ହାଡ଼ ଅପସନ୍ ନମ୍ବର ସି ଉପନ୍ୟାସ ପୁରାଣ ସ୍ମୃତି ଅପସନ୍ ନମ୍ବର ଡି ପଥର ଅସ୍ତ୍ରଶସ୍ତ୍ର ମାଟି ପାତ୍ର ଜଳି ଯାଇଥିବା ଶସ୍ୟ ଏଠାରେ ସଠିକ୍ ଆନ୍ସର ହେଉଛି ଉପନ୍ୟାସ ପୁରାଣ ସ୍ମୃତି ଅପସନ୍ ନମ୍ବର ସି କୋଶ୍ଚନ ନମ୍ବର ଏଇଟ୍ ଅଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ ଏବଂ ନିମ୍ନରେ ଦିଆଯାଇଥିବା କୋଡ଼୍ ମଧ୍ୟରୁ ସଠିକ୍ ଉତ୍ତରଟି ବାଛ ଆପଣଙ୍କର ଯଦି କ୍ୱଶ୍ଚନଟିକୁ ଫୁଲ୍ ଭ୍ୟୁ କରିବାକୁ ଚାହୁଁଛନ୍ତି ଆପଣ ଏଇ ଆର ମାର୍କ ଉପରେ କ୍ଲିକ୍ କରିବେ ଆର ମାର୍କ ଉପରେ କ୍ଲିକ୍ କଲାପରେ ଆପଣଙ୍କ କୋଶ୍ଚନଟି ଫୁଲ୍ ଭିଉ ହେଇଯିବ ତା'ପରେ କ ସ୍ତମ୍ଭକୁ ଆମେ ଖ ସ୍ତମ୍ଭ ସହିତ ମିଳାଇବା ପାଣ୍ଡୁଲିପି ପାଣ୍ଡୁଲିପି ହେଉଛି ହସ୍ତଲିଖିତ ପ୍ରାଚୀନ ପୁସ୍ତକ ଶିଳାଲିପି ଶିଳାଲିପି ହେଉଛି ପଥର ପୁସ୍ତକ ବା ଧାତୁରେ ବା ଇଟା ଉପରେ ଖୋଦିତ ତା'ପରେ କୀର୍ତ୍ତି କୀର୍ତ୍ତି ହେଉଛି

ବିରେ ବା ଅପସନ୍ ନମ୍ବର ଟୁରେ ଅଛି ତା'ପରେ ଆମେ ନେକ୍ସଟ କ୍ୱେସ୍ଚନ ଦେଖିବା କୋଶ୍ଚନ ନମ୍ବର ନାଇନ୍ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅପସନ୍ ନମ୍ବର ଏ ଅଛି ଅକ୍ଷାଂଶଗୁଡ଼ିକୁ ମଧ୍ୟ ଦିନରେଖା କୁହାଯାଏ ଅପସନ୍ ନମ୍ବର ବି ସମସ୍ତ ଅକ୍ଷାଂଶ ଗୁଡ଼ିକ ବିଶୁଭ ରେଖା ଠାରୁ ସାନ ଦ୍ରାଘିମ ରେଖାଗୁଡ଼ିକ ସମାନ୍ତରାଳ ମଧ୍ୟ କୁହାଯାଏ ଦ୍ରାଘିମ ରେଖାଗୁଡ଼ିକ ଲମ୍ବ ଅନୁଯାୟୀ ଭିନ୍ନ ଏଠାରେ

নেক্সট্রে ক্লিক কলাপরে মু সবমিট্রে ক্লিক করছি আপনার যদি ভাবুবেন আপনার কৌশি প্রশ্নর উত্তর ভুল হয়ে যাই আপনার রিভিউ করে পেঁপে সবমিট্রে ক্লিক কলি ক্লিক করাপরে মোরে দেখুন স্কোর এখানে আসি ইয়র স্কোর রিচ ইলেভেন বাই ইলেভেন ক্লিক করছি নেক্সটে ক্লিক কলাপরে মো আসিগুলো সেট টু সেট টু রোশন আসি গৃহীত এক আইন যদি সম্বিধানর মৌলিকতা উল্লঘন করে ते आईन को खंडन कर दक्षता को, D, को, को कौन, कौन जाए ऑप्शन नंबर ए अच्छी न्यायिक अनुसंधान ऑप्शन नंबर बी अच्छी न्यायिक प्रक्रिया ऑप्शन नंबर सी न्यायिक समीक्षा ऑप्शन नंबर डी न्यायपालिकार स्वाधीनता एटार सठिक आंसर न्यायिक समीक्षा ऑप्शन नंबर सी क्वेश्चन नंबर टू देखा जोठे समस्त वयस्क व्यक्ति सामाजिक पृष्ठभूमि निर्विशेष भोट देवार अधिकार थाए कौन कह जाए ऑप्शन नंबर ए অনুপাতিক উপস্থাপন অপচন নম্বৰ বি সাৰ্বজনীন চাহবা মতদান অপচন নম্বৰ চি বলাৰট মতদান অপচন নম্বৰ ডি স্বৰ মতদান এঠাৰে সঠিক আনচৰ হ'ল সাৰ্বজনীন চাহ বাৰক মতদান অপচন নম্বৰ বি কেশ্চন নম্বৰ চি দেখিব শূন্য সময় কা কোৱা যায় অপশন নম্বৰ এ ৰাজ্যসভাৰ মধ্যাহ্ন ভোজন সময় অপশন নম্বৰ বি লোকসভাৰ মাধ্ন ভোজন ଅପସନ୍ ନମ୍ବର ସି ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି ଅପସନ୍ ନମ୍ବର ଡି ଯେଉଁ ସମୟ ମଧ୍ୟରେ ସରକାରଙ୍କର ମନ୍ତ୍ରୀମାନେ ଉତ୍ତର ଦିଅନ୍ତି ଏଠାରେ ଆପଣଙ୍କର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି ତାପରେ ଯିବା କୋଶ୍ଚନ ନମ୍ବର ଫୋର୍କୁ କୋଶ୍ଚନ ନମ୍ବର ଫୋର୍ ଅଛି ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ ଅପସନ୍ ନମ୍ବର ଏ ଛାତ୍ରମାନେ ଶ୍ରମିକ ଭାବରେ କାମ କରିବାର ଅସୁବିଧା ଜାଣିପାରିବେ ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିପାରିବେ ଅପସନ୍ ନମ୍ବର ସି ଅଛି ଛାତ୍ରମାନେ ସେମାନଙ୍କ ସହପାଠୀଙ୍କ ପିତାମାତାଙ୍କ ବୃତ୍ତିକୁ ଚିହ୍ନଟ କରିପାରିବେ ଓ ସେମାନଙ୍କର ବନ୍ଧୁ ବାଛିବେ ଉପରୋକ୍ତ ମଧ୍ୟରୁ କୌଣସି କୌଣସିଟି ନୁହେଁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିପାରିବେ ତାପରେ ଯିବା କୋଶ୍ଚନ ନମ୍ବର ଫାଇଭ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ଯଥା ବୃତ୍ତିଗୁଡ଼ିକୁ ଚିହ୍ନଟ ବିଭାଗୀକରଣ ଓ ସଜିକରଣ କରିବା ଆଦିକୁ ମୂଲ୍ୟାୟନ କରିବାରେ ସାହାଯ୍ୟ କରିବ ଅପସନ୍ ନମ୍ବର ଏ ଅଛି ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଦେଖାଯାଉଥିବା ଦୁଇଟି ବୃତ୍ତିର ନାମ କହିବା ପାଇଁ କହିବା ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ବୃତ୍ତିଗୁଡ଼ିକୁ ବର୍ଣ୍ଣନା କରିବେ ଅପସନ୍ ନମ୍ବର ସି ଅଛି ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟକ କରି ବିଭିନ୍ନ ବୃତ୍ତିଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କହିବା ବିଭିନ୍ନ ବୃତ୍ତିରେ ନିୟୋଜିତ ଲୋକଙ୍କ ଚିତ୍ର ଆଙ୍କିବେ ଓ କାନ୍ଥରେ ଲଗାଇବେ ଏଠାରେ ଅପସନ୍ ନମ୍ବର ସି ହେଉଛି ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟକ କରି ବିଭିନ୍ନ ବୃତ୍ତି ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କହିବା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର କୋଶ୍ଚନ ନମ୍ବର ସିକ୍ସ ଯିବା କୋଶ୍ଚନ ନମ୍ବର ସିକ୍ସ ଅଛି ଜଟିଳ ଚିନ୍ତନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ଆପଣ ନିଜ ଶ୍ରେଣୀଗୃହରେ କେଉଁ ପଦକ୍ଷେପଟି ଗ୍ରହଣ କରିବେ ଅପସନ୍ ନମ୍ବର ଏ ଅଛି ବିଷୟ ସହିତ ଜଡ଼ିତ ସମସ୍ତ ଉତ୍ତର ପ୍ରଦାନ କରିବେ ନିଜେ କାମ କହି ନିଜେ କମ୍ କହିବେ ଓ ପିଲାମାନଙ୍କୁ ଅଧିକ କହିବାର ସୁଯୋଗ ଦେବେ ଶ୍ରେଣୀ ଗୃହରେ ପାଠ୍ୟପୁସ୍ତକଟିକୁ ଉଚ୍ଚସ୍ତରରେ ପଢ଼ିବେ ଶ୍ରେଣୀ ଗୃହରେ ପାଠ୍ୟ ସାମଗ୍ରୀ ଗୁଡ଼ିକୁ ଠିକ୍ ଭାବରେ ବ୍ୟବହାର କରିବେ ଏଠାରେ ଆପଣଙ୍କର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି ନିଜେ କମ୍ କହିବେ ଓ ପିଲାମାନଙ୍କୁ ଅଧିକ କହିବାକୁ ସୁଯୋଗ ଦେବେ ତା'ପରେ କ୍ୱଶ୍ଚନ ନମ୍ବର ସେଭେନ୍ ଅଛି କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସର ଉଦାହରଣ ଅପସନ୍ ନମ୍ବର ଏ ଭାରତର इतिहास सम्बन्धी एक पाठ्यपुस्तक अप्सन नम्बर बी मध्यपूर्व र धर्म एक ज्ञानकोश र प्रबन्ध अप्सन नम्बर सि अशोका उपन्यास अप्सन नम्बर डी विभाजन समयले वचिति व्यक्तिको मौखिक बिरणी एठ सठिक आन्सर हो अप्सन नम्बर डि विभाजन समयले बचित्र व्यक्तिको मौखिक बिरणी तापर जो क्वेसन नम्बर एट क्वेसन नम्बर एट अहिले जति तुमे अतीत विषय चाह चाहिँ तेबेर तुमे निम्न स्थान मध्य কেওটি পৰিদৰ্শন কৰিবক যাব অপচন নম্বৰ এ অঁ প্ৰেক্ষা অপশ্যন নম্বৰ বি মিউজিয়ম অপচন নম্বৰ চি চিনেমাঘৰ অপচন নম্বৰ ডি আৰ্ট গেলেৰিঠিক আনচাৰ হ'ল অপচন নম্বৰ বি মিউজিয়ম অপচন নম্বৰ নাইন অস্তম সৈতে খম্ভক মিও এম্নৰে দিয়া যোৱা ক'ড মধ্য সঠিক উত্তৰ টি বাছ এঠাই আপোনাক ফুল ভিউ কৰিব এঠাই আৰমাৰকে ক্লিক কৰোঁ ক্লিক কৰিবলৈ ফুল ভিউ হৈ যাব তাৰপৰা স্ক্ৰ'ল কৰি দিয়ে স্ক্ৰ কলপে আপোনাৰ অপশন আছিল কস্তম্ভ খুব ৰেখা আপোনালোকৰ যিব জিৰ' ডিগ্ৰী অক্ষাংশ কুই এৰ আই ভি কু যিশ ডিগ্ৰী উত্তৰ কৰ্কট ক্ৰাতি কিবেৰু ব্ৰত আচিব চাৰে ছি ডিগ্ৰী উত্তৰ মেৰু আচিব নব্বৈ ডিগ্ৰী উত্তৰ তাৰপৰা ইৰে অঁ অন্তৰ্জাতীয় তাৰিখৰেখা শয়শী ডিগ্ৰী পূৰ্ব পশ্চিম এফ আচিবিৰো ডিগ্ৰী দ্ৰাঘিমা ত'লে এ আচিলা আই ভি কু এফ আচিলা ভি কু এই দুইটি অপশন আমি খোজিবা চলিবা এঠাই আপোনাৰ দেখি পাৰিব অপশন নম্বৰ চিৰে আপোনালোকৰ আনচাৰ অঁ এৰে আই ভি অফ্ৰে ভি অ দেখি নিৰে আই ভি এতিয়া কিন্তু এফ্ৰে ভি আই অঁ তে আপোনাৰ সঠিক আনচাৰ হ'ল অপচন নম্বৰ চি অপশন নম্বৰ চিৰে ক্লিক কলি তাৰপৰা কোৱশ্চন নম্বৰ টেন কু যিৰে ঘূৰ্ণন দিগ ହେଉଛି ପୂର୍ବରୁ ପଶ୍ଚିମ ଉତ୍ତରରୁ ଦକ୍ଷିଣ ଦକ୍ଷିଣରୁ ଉତ୍ତର ପଶ୍ଚିମରୁ ପୂର୍ବ ଆପଣ ଜାଣିଥିବେ ପୂର୍ବରୁ ପଶ୍ଚିମ ଅପସନ୍ ନମ୍ବର ଡି ତାପରେ କୋଶ୍ଚନ ନମ୍ବର ଇଲେଭେନ୍ ଅଛି ଦ୍ରାଘିମାର ମୂଲ୍ୟ କାହାକୁ ଆଧାର କରି କଳ୍ପନା କରାଯାଇଛି ଅପସନ୍ ନମ୍ବର ଏ ଅଛି ବିଶୁଭ ରେଖା ଅପସନ୍ ନମ୍ବର ବି ସୁମେରୁ ଅପସନ୍ ନମ୍ବର ସି କୁମେରୁ ଅପସନ୍ ନମ୍ବର ଡି ମୂଳଦ୍ରାଘିମ ରେଖା ଆପଣ ଜାଣିଥିବେ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର ମୂଳଦ୍ରାଘିମା ରେଖାକୁ ଲକ୍ଷ୍ୟ କରି ବା ଆଧାର କରି ଦ୍ରାଘିମାର ମୂଲ୍ୟକୁ କଳ୍ପନା କରାଯାଇଛି ତାପରେ ମୁଁ ଏଠାରେ ନେକ୍ସଟରେ କ୍ଲିକ୍ କରୁଛି କ୍ଲିକ୍ କଲାପରେ ଏହିଭଳି ଇଣ୍ଟରଫେସ୍ ଆସିବ ଆପଣ ଏଠାରେ ରିଭ୍ୟୁ କରିପାରିବେ ନହେଲେ ଆପଣ ଯଦି ଭାବୁଛନ୍ତି ଆପଣଙ୍କର ସବୁ କୋଶ୍ଚନ୍ର ଆନ୍ସର ଠିକ୍ କରିଛନ୍ତି ତେବେ ସବମିଟ୍ରେ କ୍ଲିକ୍ କରିପାରିବେ କ୍ଲିକ୍ କଲାପରେ ଆପଣଙ୍କୁ ଏହିଭଳି ସ୍କୋର୍ ଆପଣଙ୍କୁ ଦେଖାଇଦେବ ଆପଣଙ୍କର ଯଦି ସ୍କୋର୍ କମ୍ ରହୁଛି ଆପଣ ଗୋ ଟୁ ପ୍ରିଭିଅସ୍ରେ କ୍ଲିକ୍ କରି ବା ରି ଡୁରେ କ୍ଲିକ୍ କରିପାରିବେ ସରି ରିଡ୍ୟୁରେ ରିଡୁରେ କ୍ଲିକ୍ କରି ଆପଣ আপনার আনসার গুড়িকর ঠিক আনসার করে পে বর্তমানপা ভিডিও এত কি সেট থ্রি আট আনসার মু আউ গোটি ভিডিওরে প্রোভাইড করে দেবি ভিডিওটিকে দেখি বহু ধন্যবাদ